ସୁପ୍ରଭାତ ପିଲାମାନେ। ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଆ ଭାଷଣଟିଏ ପ୍ରସ୍ତୁତ କରିଛି। ସମ୍ମାନନୀୟ ସଭାପତି ମହୋଦୟ, ପ୍ରଧାନ ଶିକ୍ଷକ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ, ଆଦରଣୀୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ସଭାରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତର ରାଜନୈତିକ ଜାତୀୟ ଇତିହାସରେ 15 ଅଗଷ୍ଟ 1947 ମସିହା ଏବଂ 26 ଜାନୁଆରୀ 1950 ମସିହା ହେଉଛି ଆମ ଜାତି ପାଇଁ ଗର୍ବ ଏବଂ ଗୌରବର ଦିନ। 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନ ହେଲୁ। 1950 ମସିହା ଜାନୁଆରୀ 26 ତାରିଖର ଏହି ଐତିହାସିକ ଦିନରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ଦିନକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ। ଆମ ଦେଶ ଏହି ଦିବସରେ ବିଦେଶୀ ଶାସନ କବଳରୁ ମୁକ୍ତି ଲାଭ କରି ସ୍ୱାଧୀନ ଓ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଛି। ଆମ ପାଇଁ ସ୍ୱାଧୀନତା ଏକ ଦାନ ସ୍ୱରୂପ ନଥିଲା। ସ୍ୱାଧୀନତା ପ୍ରାପ୍ତି ନିମନ୍ତେ ଆମ ଦେଶବାସୀଙ୍କୁ କଠୋର ସଂଗ୍ରାମ ଏବଂ ଅସୀମ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିଛି। ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଆତ୍ମୋତ୍ସର୍ଗ କରିଛନ୍ତି ସେମାନେ ଆଜି ଆମର ଚିରନମସ୍ୟ। ସେମାନଙ୍କୁ ସ୍ମରଣ କରିବାକୁ ଆଜି ଦିନଟି ଆମକୁ ସୁଯୋଗ ଦେଇଥାଏ। 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେବା ପରେ ଆମେ ଆମ ଦେଶକୁ କିଭଳି ଚଳାଇବୁ ସେଥିପାଇଁ ନିୟମ କାନୁନ ପ୍ରସ୍ତୁତ କଲୁ। ଏହି ନିୟମାବଳୀ ସରକାର କିଭଳି ଗଠନ ହେବ, ଦେଶର ନୀତି କ'ଣ ରହିବ ବିସ୍ତୃତ ଉଲ୍ଲେଖ କରାଗଲା। ଦେଶ ସ୍ୱାଧୀନତା ଲାଭ ପରେ ସମ୍ବିଧାନ ପ୍ରସ୍ତୁତି ପାଇଁ ଏକ ସମ୍ବିଧାନ ସଭା ଡକ୍ଟର ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଗଠନ କରାଗଲା। 1949 ମସିହା ନଭେମ୍ବର 29 ତାରିଖରେ ଆମ ଦେଶର ସମ୍ବିଧାନ ଗୃହୀତ ହୋଇଥିଲା। ଏହି ମୂଳ ଦଲିଲରେ 395ଟି ଧାରା, 22ଟି ଭାଗ ଏବଂ 8ଟି ଅନୁସୂଚୀ ଥିଲା। ଏହାକୁ ତିଆରି କରିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ବର୍ତ୍ତମାନ ଏଥିରେ 448ଟି ଧାରା, 25 ଭାଗ ଏବଂ 12ଟି ଅନୁସୂଚୀ ଅଛି। ବାବା ସାହେବଙ୍କର ଏହି ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଭାରତୀୟ ସମ୍ବିଧାନର ପିତା ବୋଲି କୁହାଯାଏ। 1929 ମସିହା ଡିସେମ୍ବର 31 ତାରିଖ କଥା। ଇତିହାସ ପ୍ରସିଦ୍ଧ ଲାହୋର ଠାରେ ଅନୁଷ୍ଠିତ ନିଖିଳ ଭାରତୀୟ କଂଗ୍ରେସ କମିଟିର ଏକ ପ୍ରସ୍ତାବ ଗୃହୀତ ହୋଇଥିଲା ଯେ ଆସନ୍ତା ଜାନୁଆରୀ 26କୁ ପୂର୍ଣ୍ଣ ସ୍ୱରାଜ ଦିବସ ରୂପେ ପାଳନ ହେବ। ଏହାକୁ ବ୍ରିଟିଶ ସରକାର ସ୍ୱୀକୃତି ନ ଦେଲେ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବ। ଠିକ୍ ତାହା ହିଁ ହେଲା। ଠିକ୍ ସେହିପରି 1931 ମସିହା ଜାନୁଆରୀ 26 ତାରିଖରେ କରାଚିଠାରେ ଅନୁଷ୍ଠିତ ହୋଇଥିଲା ନିଖିଳ ଭାରତୀୟ କଂଗ୍ରେସର ଅନ୍ୟ ଏକ ଅଧିବେଶନ। ଆମେ କୋଟି କୋଟି ଭାରତୀୟ ଯେଉଁ ଜାତୀୟ ପତାକା ତଳେ ଠିଆ ହୋଇ ଦେଶଭକ୍ତିର ସଙ୍ଗୀତ ଗାନ କରୁଛୁ, ତାର ସ୍ମୃତି କରାଚି ଅଧିବେଶନ ସହିତ ଜଡ଼ିତ। ଏଥିରେ ଘୋଷଣା କରାଯାଇଥିଲା ତ୍ରିରଙ୍ଗାର ଉପରେ ରହିବ କମଳା ରଙ୍ଗ, ଯାହା ସାହସ ତ୍ୟାଗର ପ୍ରତୀକ। ମଝିରେ ରହିବ ଧଳା ରଙ୍ଗ, ଯାହା ସତ୍ୟ, ଶାନ୍ତି, ଅହିଂସାର ପ୍ରତୀକ ଏବଂ ତଳେ ରହିବ ସବୁଜ ରଙ୍ଗ, ବିଶ୍ୱାସ, ବୀରତ୍ୱ ଏବଂ ପ୍ରଗତିର ବାର୍ତ୍ତାବହ। ଧଳା ରଙ୍ଗ ଉପରେ ଥିଲା ଏକ ଚରଖା ଚିହ୍ନ। ପରବର୍ତ୍ତୀ ସମୟରେ ତ୍ରିରଙ୍ଗା ପତାକାରେ ସାମାନ୍ୟ ପରିବର୍ତ୍ତନ କରି ଚରଖା ସ୍ଥାନରେ ସାରନାଥର ଧର୍ମଚକ୍ର ସ୍ଥାନ ପାଇଥିଲା। ଏଠାରେ ଉଲ୍ଲେଖନୀୟ ଯେ 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ସମ୍ବିଧାନର ମୁଖବନ୍ଧରେ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ସଂହତି ଶବ୍ଦ ଯୋଗ କରାଯାଇ ଏହାକୁ ଏକ ସାର୍ବଭୌମ ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ଏହି ଦିନଠାରୁ ଆମ ଦେଶ ଭାରତ ଏକ ସାର୍ବଭୌମ ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ପରିଣତ ହେଲା। ଆମ ଦେଶରେ ବିଭିନ୍ନ ଜାତି, ଧର୍ମ, ଭାଷାର ଲୋକ ବସବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ପୋଷାକ, ଚାଲିଚଳଣି, ସଂସ୍କୃତି ଇତ୍ୟାଦିରେ ରହିଛି ଭିନ୍ନତା। ତେଣୁ ବିଶ୍ୱର ବହୁ ରାଷ୍ଟ୍ର ଭାରତର ଶାସନ ବ୍ୟବସ୍ଥାକୁ ନେଇ ଆଶଙ୍କା ପ୍ରକାଶ କରିଥିଲେ। ଏତେ ବିଭିନ୍ନତାରେ ଭାରତର ଗଣତନ୍ତ୍ର ବେଶୀ ଦିନ ତିଷ୍ଠି ପାରିବ ନାହିଁ ବୋଲି କୁହାଯାଉଥିଲା। ଏହା ମଧ୍ୟରେ ସାଧାରଣତନ୍ତ୍ର ହେବାରେ ବହୁ ବର୍ଷ ବିତିଯାଇଛି। ବହୁ ଘାତ ପ୍ରତିଘାତ, ସଂଘର୍ଷ, ଆହ୍ୱାନ ମଧ୍ୟରେ ଦେଶ ଗତି କରିଛି। ସମସ୍ତଙ୍କ ଭବିଷ୍ୟତବାଣୀକୁ ଭୁଲ ପ୍ରମାଣିତ କରି ସବକା ସାଥ ସବକା ବିକାଶ ଧାରାରେ ଦେଶକୁ ପ୍ରଗତି ପଥରେ ଆଗେଇ ନେଇଛି। ଏହି ଗୌରବମୟ ଦିବସରେ ଦିଲ୍ଲୀର ରାଇସିନା ହିଲର ରାଷ୍ଟ୍ରପତି ଭବନଠାରୁ ରାଜପଥ ଦେଇ
ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ପ୍ୟାରେଡ୍ ଚାଲେ। ଯେଉଁମାନେ ଦେଶ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ଯେଉଁମାନେ ଦେଶର ସାର୍ବଭୌମତା ରକ୍ଷା କରିବାରେ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି, ଶହୀଦ ହୋଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମ ଦେଶର ପ୍ରଧାନମନ୍ତ୍ରୀ ଅମର ଜ୍ୟୋତିଠାରେ ପୁଷ୍ପାର୍ଘ୍ୟ ଅର୍ପଣ କରନ୍ତି। ଏହାପରେ ସେ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିଙ୍କ ସହିତ ପତାକା ଉତ୍ତୋଳନ ସ୍ଥାନରେ ଉପସ୍ଥିତ ହୁଅନ୍ତି। ରାଷ୍ଟ୍ରପତି ପତାକା ଉତ୍ତୋଳନ କରନ୍ତି, ଜାତୀୟ ସଙ୍ଗୀତ ବୋଲାଯାଏ ଏବଂ 21 ତୋପ ସଲାମି ଦିଆଯାଏ। ଏହାପରେ କ୍ରମାନ୍ୱୟରେ ଚାଲେ ସୈନ୍ୟ ବାହିନୀର 3 ବିଭାଗ, ଜଳ, ସ୍ଥଳ ଓ ଆକାଶର ମାର୍ଚ୍ଚ ଫାଷ୍ଟ। ସେମାନେ ରାଷ୍ଟ୍ରପତିଙ୍କୁ ସଲାମି ବା ସାଲ୍ୟୁଟ୍ ଦିଅନ୍ତି ଏବଂ ରାଷ୍ଟ୍ରପତି ଏହି ଅଭିବାଦନ ଗ୍ରହଣ କରନ୍ତି। ଏହାପରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ତୋରଣ, ମେଢ଼, ଏନ୍ଏସ୍ଏସ୍, ସ୍କାଉଟ୍, ଗାଇଡ୍ସମାନଙ୍କର ଆକର୍ଷଣୀୟ ପ୍ରଦର୍ଶନ କରାଯାଏ। ସ୍ୱାଧୀନତା ଦିବସ ଉତ୍ସବର ପ୍ରାରମ୍ଭରେ ଅଶୋକ ଚକ୍ର ଏବଂ କୀର୍ତ୍ତି ଚକ୍ର ପରି ମହତ୍ତ୍ୱପୂର୍ଣ୍ଣ ସମ୍ମାନ ପ୍ରଦାନ କରାଯାଏ। ଏହି ଦିବସରେ ସୈନ୍ୟ ବିଭାଗ ତଥା ଅନ୍ୟାନ୍ୟ ଦୁଃସାହସିକ କାର୍ଯ୍ୟ ପାଇଁ ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ ଉପାଧି ଏବଂ ପଦବୀ ଦ୍ୱାରା ସମ୍ମାନିତ କରାଯାଏ। ମୁଁ ଏତିକି କହି ମୋର ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।